ଭାଇଚାରା ପ୍ରୀତିର ଅମ୍ଲାନ ଗଜରା ମାଣିକା ଗୋଡ଼ା ଦଶହରା ହିନ୍ଦୁ ଓ ମୁସଲମାନ ଏକାଠି ପାଳନ କରିଥାନ୍ତି ଏହି ପର୍ବ ରୀତିନୀତି ଅନୁଯାୟୀ ସପ୍ତମୀ ରାତିରୁ ଏହି ପର୍ବର ଆରମ୍ଭ ହୋଇଥାଏ ମୁସଲମାନ ଦଳଭେରା ଧୋତି ପିନ୍ଧି ଗଜପତିଙ୍କ ପ୍ରଦତ୍ତ ଖଡ଼ଗ ଆଣି ତାଙ୍କ ଘର ସମ୍ମୁଖରେ ମାନସିଂଙ୍କୁ ଧରିବାକୁ ଦେଇଥାନ୍ତି ମାନସିଂ ଖଡ଼ଗ ଧରି ଦଳବେହେରାଙ୍କୁ ସାଥିରେ ନେଇ ଭଗବତୀଙ୍କ ପୀଠକୁ ବାହାରିଥାନ୍ତି ଏହାପରେ କୋଠକରଣ ଲେଖନୀ ଓ ତାଳପତ୍ର ନେଇ ବାହାରିଥାନ୍ତି ଡୁମାଳ ଗୌଡ଼ ମହିଷା ମର୍ଦ୍ଦିନୀଙ୍କ ବିଜେ ପ୍ରତିମା ଅଷ୍ଟଧାତୁରେ ଏକ ବିରାଟ କଟା ଧରି ପୂଜକ ଓ ଗଜପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ଦିବ୍ୟସିଂହପୁର ଶାସନ ଗାଁରେ ଅବସ୍ଥାପିତ ମା' ଶ୍ରୀ କନକ ଦୁର୍ଗା ଭଗବତୀଙ୍କ ପୀଠକୁ ଆସି ଏକତ୍ରିତ ହୋଇଥିଲେ ଚଳିତ ବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିରାଡ଼ମ୍ବର ଭାବରେ ପାଳିତ ହୋଇଛି ପୂଜା ଦାୟିତ୍ୱରେ ଆମର ଥିବା ଦଳବେହେରା ମୁସଲମାନ ହୋଇ ମଧ୍ୟ କୁଶବଟୁ ପରିଧାନ କରନ୍ତି ବୈଦିକ ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ ସହ କୁଶବଟୁ ଦେଇଥାନ୍ତି ଏବଂ ଏକ ଅପରାଜିତା ହୋମର ଆୟୋଜନ କରାଯାଇଥାଏ ହୋମ ସରିଲା ପରେ ସମସ୍ତ ସେବା ଦେଇଥିବା ବ୍ରାହ୍ମଣଠାରୁ ଆରମ୍ଭ କରି ଧୋବା ପର୍ଯ୍ୟନ୍ତ ଦଳିତ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ବିଦାକି ଦେଇଥାନ୍ତି ସମଗ୍ର ବିଶ୍ୱରେ ଏହା ହେଉଛି ଏକ ଅନନ୍ୟ ପରମ୍ପରା ଏବଂ ଏଠି ହିନ୍ଦୁ ମୁସଲିମ ମାନେ ସମସ୍ତେ ଏକତ୍ର ଭାବରେ ଏହି ଦଶହରା ପର୍ବକୁ ଦୀର୍ଘ ବର୍ଷ ଧରିକି ପାଳନ କରି ଆସୁଛନ୍ତି ଏହା ହେଉଛି ଏହି ପରମ୍ପରା ହେଉଛି ଆମର 500 ବର୍ଷ ପୁରୁଣା ପରମ୍ପରା ଯେତେବେଳେ କି ମାଣିକାଗୋଡ଼ାକୁ ରଜା ଆସିଥିଲେ ଦିବ୍ୟସିଂହଦେବ ଆସିଥିଲେ ସେହି ସମୟରୁ ଏ ପରମ୍ପରା ଆଜି ପର୍ଯ୍ୟନ୍ତ ଗଢ଼ି ଆସିଛି ଏବଂ ତା'ର ପ୍ରତିନିଧିତ୍ୱ ସ୍ୱରୂପ ଆମର ମୁସଲମାନ ଦଳଧାରା ଯିଏ ଅଛନ୍ତି ସେ ଖବିବୁର ରହମାନ ତାଙ୍କର ନାତି ବର୍ତ୍ତମାନ ସେ ଅଛନ୍ତି ଯୁବ ଦଳଧାରା ସେ ଅଛନ୍ତି ସେ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଚାରିଦିନ ରହଣି ଭିତରେ ମାଆଙ୍କ କ୍ଷେତ୍ରରେ ଭୋଗ ଲାଗି ସରଞ୍ଜାମ ମୁସଲମାନ ଦଳବେହେରା ବହନ କରିଥାନ୍ତି ଶେଷରେ ଦଶମୀରେ ଅପରାଜୟ ପାଇଁ ଅପରାଜିତ ହୋମ ସୋମନାଥ ଦେବଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ ଯେଉଁଥିରେ ବୈଦିକ ବ୍ରାହ୍ମଣ ମୁସଲମାନ ଦଳବେହେରାଙ୍କ ହାତରେ କୁଶବଟୁ ପିନ୍ଧାଇ ହୋମରେ ଘୃତଜ୍ଞ ଦେଇଥାନ୍ତି ଯାହାକି ସମଗ୍ର ବିଶ୍ୱର ଅନନ୍ୟ ଏ ଗାଁରେ ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି ଏମାନଙ୍କ ମଧ୍ୟରେ ସୌହୃଦତା ଭ୍ରାତୃଭାବ ଅତୁଟ ରହିଅଛି ହିନ୍ଦୁ ମୁସଲମାନ ଉଭୟେ ଏହି ଦଶହରା ପର୍ବରେ ଯୋଗ ଦିଅନ୍ତି ସାବର ସମ୍ପ୍ରଦାୟର 13 ପ୍ରକାରର ଜାତିର ଲୋକମାନେ ଏହି ପର୍ବରେ ଅଂଶଗ୍ରହଣ କରନ୍ତି ହିନ୍ଦୁ ପର୍ବରେ ମୁସଲମାନମାନେ ସାମିଲ ହୁଅନ୍ତି ଏବଂ ମୁସଲମାନମାନଙ୍କର ଇଦ୍ ମହରମ ପର୍ବରେ ହିନ୍ଦୁମାନେ ସାମିଲ ହୁଅନ୍ତି ନିଶ୍ଚିତ ରୂପେ ସମଗ୍ର ବିଶ୍ୱକୁ ଏହି ଭାଇଚାରାର ବାର୍ତ୍ତା ପ୍ରଦାନ କରେ ଆଉ ସମଗ୍ର ବିଶ୍ୱବାସୀଙ୍କୁ ମୁସଲମାନ ହିନ୍ଦୁ ଖ୍ରୀଷ୍ଟିଆନ ଜୈନ ବୁଦ୍ଧିଜୀବ ଯୁବରାଷ୍ଟ୍ରର ସମସ୍ତ ୟୁଦି ଏବଂ ସମସ୍ତ ଧର୍ମର ଭାଇମାନଙ୍କୁ ନିବେଦନ ଏହି ଭାଇଚାରାର ସଂସ୍କୃତି ବିଶ୍ୱରେ ବଜାୟ ରହୁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ ମାଣିକ ଗୋଡ଼ା ଦୁର୍ଗାପୂଜା ପଛରେ ରହିଛି ଅନେକ କିମ୍ବଦନ୍ତୀ ଓ ଲୋକକଥା ମାଣିକ ଗୋଡ଼ା ଏକ ଗଡ଼ଜାତ ଏଠାରେ ରହୁଥିଲେ ଜଣେ ନିର୍ବାସିତ ରାଜା ରାଜାଙ୍କର ଜଣେ ଆଦିବାସୀ ଯୁବତୀ ମାଣିକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ତେବେ ରାଜାଙ୍କ ଜୀବନରେ ଘୋର ବିପଦ ଘଟି ଆସିଥିଲା ଏବଂ ଦିନେ ରାତିରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମାଣିକକୁ ବଳିଦେଲେ ସବୁ ଠିକ୍ ରହିବ ଏହାପରେ ମାଣିକକୁ ବଳି ଦିଆଯାଇଥିଲା ମାଣିକ ଗୋଡ଼ା ନାଁକୁ ନେଇ ଯେତିକି ରହିଛି ରୋଚକ କାହାଣୀ ସେତିକି ରୋଚକ ଏଠାକାର ପରମ୍ପରା ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍